ଯେଉଁଠି ନିର୍ବାଚନ ଜିତିବାକୁ ହେଲେ ବିଜେଡ଼ି ଦଳର ଧରି ନିଆଯାଉ ନବୀନ ପଟ୍ଟନାୟକ ଗୋଟେ ଚେହେରା ତାଙ୍କ ନାଁରେ ହିଁ ଭୋଟ ବିଜେପି ବିଜେଡ଼ି ଦଳରେ ଆଉ ଯେତେ ଅଛନ୍ତି ତାଙ୍କୁ ଯଦି ଆଜି ସ୍ୱାଧୀନ ଭାବରେ କେହି ଲଢ଼ିବାକୁ କେଉଁଠି କହିବ ସିଏ କିଛି ଭୋଟ ପାଇବେନି କେଉଁଠି ସବୁ ଭୋଟ୍ ନବୀନ ପଟ୍ଟନାୟକଙ୍କ ନାଁରେ ଅଛି ତେଣୁ ସେଠି ଗୋଟେ ଚେହେରା ଅଛି ବୋଲିକିରି ଧରିବାକୁ ପଡ଼ିବ ବିଜେପିକୁ ସେମିତି ଆଗକୁ ସମସ୍ତଙ୍କ ଆଗରେ ପ୍ରତିପାଦିତ କରିବାକୁ ପଡ଼ିବ ଜଣେଇବାକୁ ପଡ଼ିବ ଯେ ଆମର ଦୁଇ ହଜାର ଚବିଶ ମସିହାର মুখ্যমন্ত্রী পদবীরা এই হইবে দল জিতিলে এই হচ্ছেন আমার দলের মুখ্যমন্ত্রী চেহে এইটা বিজেপি কি স্পষ্ট ভাবে লোক কারণ অনেক নরে মোদি নিশ্চিত ভাবে ভারতবর্ষপায়ে গোটে বড় চেহে এবং নেন্দ্র মোদীকর ব্যক্তিত্ব তাঁর চেহেরা তাঁর পারিবার পড়ে এবং তাঁকর কন্ট্রিব্যুশন ভারতের উন্নতিপ্রে ইয়ে আজ কেবল ভারত ভিতরে সীমিত হয়েকরি না আন্তর্জাতিক ক্ষেত্রে সে গোটে আলোচনার ব্যক্তিত্ব হয়ে যাইছেন যে ভারত ভাইয়া এত বড় দেশের এত প্রকার অসুবিধা থাক সত্ত্বে দেশ আজিকা দিনের করোনা পরে যুদ্ধ বিভিন্ন জায়গায় লাগি পরে মধ্য সিভি এ দেশে সম্ভাছেন পি দেশ এ আগোচ্ছে একটা যে দেশ পছুছে তেমন নরেন্দ্র মোদী দেশপ্রাই গোটে বড় চেহারা সাধারণ লোক चेहरा निश्चित भारत से भोट त्या जे भोट आस हो मुख्यमंत्री हे नाशे ना सी भोट पाले सधानमंत्री हे प्रधानमंत्री करण्या एम पी कॅडीडेट बिजे पी पार्टीवर ही तो, तो लोक बेसी पसंद कर ओडीशा सरकार केमती आर तुडशे सरकार हवाके प्रथमे आपण ओशार जे मुख्यमंत्री सेमती गोष्ट चेहरा लोक उस्थापित कर ଏବଂ ଦୁଇ ଏ ଯେଉଁ କଥା ଅମିତ ଶାହା ତାଙ୍କ ଭାଷଣ ପ୍ରସଙ୍ଗରେ କହିଲେ ମୁଁ ଆପଣଙ୍କୁ କେବଳ ମନେ ପକାଇ ଦେଉଛି ଦୁଇ ତିନି ଦିନ ପୂର୍ବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ଯୋଗ ଦେଇଥିଲେ ଆଜ୍ଞା ସେଠି ସେ ଦାବି କଲେ ଯେ ଓଡ଼ିଶାକୁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଫୋକସ୍ ମାନ୍ୟତା ଦିଅନ୍ତୁ ତା'ର ଉତ୍ତରରେ ଅମିତ ଶାହା ଆଜି ଯାହା କହିଛନ୍ତି ସେ ଠିକ କହିଛନ୍ତି ଆଜ୍ଞା ଆପଣ ନିଜେ କୁହନ୍ତୁ ଦୁଇ ହଜାର ଚଉଦ ପୂର୍ବରୁ ଯେତେ ସରକାର କେନ୍ଦ୍ରରେ ଆସିଛନ୍ତି ଓଡ଼ିଶାକୁ ଆଜ୍ଞା କେହି କେବେ ପଚାରୁନଥିଲେ ଓଡ଼ିଶାର ସବୁ କଂଗ୍ରେସ ଦଳର ଏତେ ସଂଖ୍ୟାରେ ଲୋକସଭାକୁ ନିର୍ବାଚିତ ହେବା ସତ୍ତ୍ୱେ ମଧ୍ୟ ତାଙ୍କୁ ଗୋଟିଏ ସ୍ଥାନ ମିଳୁନଥିଲା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯଦିବା କାଁ ଭା କେଉଁଠି ମିଳୁଥିଲା ତାଙ୍କର ଗୁରୁତ୍ୱ ଏତେ ନଥିଲା ତାଙ୍କର କ୍ଷମତା ଏତେ ନଥିଲା ଖାଲି ନାମକେ ବାସ୍ତେ କେଉଁଠି କ'ଣ ଗୋଟିଏ ଦେଉଥିଲେ ଏବଂ ସେତେବେଳେ କେନ୍ଦ୍ର ସରକାର ମଧ୍ୟ ଓଡ଼ିଶା ଭଳି ଏକ ଗରିବ ପଛୁଆ ରାଜ୍ୟକୁ ଯେତିକି ଆର୍ଥିକ ସହାୟତା ଦେବା କଥା ତା ମଧ୍ୟ ସେଥିରେ ଦେଖିବେ ସେପରି କିଛି ଆଗ୍ରହ ଦେଖାଉ ନଥିଲେ ଦେବା ପାଇଁ ଓଡ଼ିଶାର ଯେଉଁମାନେ ନିର୍ବାଚିତ ହେଉଥିଲେ ସେମାନଙ୍କର ଭଏସ୍ ସେମାନଙ୍କର ଯେଉଁ ଦାବି ଲୋକସଭାରେ ବା କେନ୍ଦ୍ର ମନ୍ତ୍ରିମଣ୍ଡଳ ଆଗରେ କେନ୍ଦ୍ର ସରକାରଙ୍କ ଆଗରେ ଅତି କ୍ଷୀଣ ଅତି ଗୌଣ ଥିଲା ଦୁଇ ହଜାର ଚଉଦ ପର ସହିତ जो सरकार केंद्र आसची नरेंद्र मोदी सरकार आम निजे तुलना तुळना करतो आता देखील कं होई अमित शहा कहले को एत फोकस द्यायची जे कि ठी स्वाधीनता पर थु दु हजार चौद पर्यंत कौशस केंद्र सरकार को एत गुरुत्व दे ने या निहती सतक आज धर्मेंद्र प्रधान केवळ ओडीशार जण ନେତା କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ବୋଲି କହିବା ଭୁଲ ହେବ ସେ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଖାଲି ସେତିକି ନୁହେଁ ସେ ପ୍ରଭାବଶାଳୀ କେମିତି ହେଇଛନ୍ତି କ'ଣ ମନକୁ ସେ ପ୍ରଭାବଶାଳୀ ହେଇଛନ୍ତି କାହିଁକିନା ତାଙ୍କୁ ଯେଉଁ ଦାୟିତ୍ୱ ଯେଉଁ ସମୟରେ କେନ୍ଦ୍ର ସରକାର ଏବଂ ଦଳ ଦେଇଛି ସିଏ ତାକୁ ଅତି ସୁଚାରୁ ରୂପେ ନିର୍ବାହ କରିଛନ୍ତି ଏବଂ ଭଲ ପ୍ରଦର୍ଶନ ମଧ୍ୟ ଦେଖାଇଛନ୍ତି ତା'ର ପ୍ରମାଣ ମଧ୍ୟ ଦେଖାଇଛନ୍ତି କେଉଁ ରାଜ୍ୟରେ ଇଲେକ୍ସନ୍ ହେଉଛି ତାଙ୍କୁ ଦାୟିତ୍ୱ ଦିଆଯାଇଛି ଆପଣ ଦେଖନ୍ତୁ ସେଠି ପରଫର୍ମାନ୍ସ ଦେଖନ୍ତୁ ଯେଉଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ ଯେଉଁ ଯେଉଁ ବିଭାଗର ଦାୟିତ୍ୱରେ ଥିଲେ ସେଠି ମଧ୍ୟ ଆପଣ ଦେଖନ୍ତୁ ତାଙ୍କ ପରଫର୍ମାନ୍ସ ତେଣୁ ଓଡ଼ିଶାର ଜଣେ ନେତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ କେବଳ ସ୍ଥାନ ଦିଆଯାଇନି ସବୁଠୁ ବେଶୀ ଗୁରୁତ୍ୱ ଆରୋପ କରାଯାଉଛି